ଧାନ ମଣ୍ଡିରୁ ଉଠୁନି ଧାନ, ଚାଷୀ ହତାଶ। ପ୍ରଥମରୁ ଟୋକେନ୍ ଟେନସନ୍ ଚାଷୀଙ୍କୁ କନ୍ଦାଉଥିବା ବେଳେ ଏବେ କରୋନା ମାଡ଼, ମଣ୍ଡିରେ ପଡ଼ି ପଡ଼ି ଖତ ହେବାକୁ ବସିଲାଣି ଧାନ, ମାତ୍ର ଏ ଯାଏ ମଣ୍ଡିକୁ ଉଠିପାରୁନି ଧାନ। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁଡ଼ି ସମବାୟ ସେବା ସମିତିରୁ। ତିନି ଗୋଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ଚାଷୀ ଏହି ମଣ୍ଡି ଉପରେ ନିର୍ଭର କରିଥାନ୍ତି। ଏଥିରୁ 411 ଜଣ ଚାଷୀ ଧାନ କିଣିବା ପାଇଁ ଟୋକେନ୍ ପାଇଥିଲେ, ମାତ୍ର ଟାର୍ଗେଟ୍ ଅନୁସାରେ ଧାନ ସଂଗ୍ରହ କରିନଥିଲା ସମବାୟ ସମିତି। ଆଉ ଏବେ କରୋନା ଟେନସନ୍, ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହିଛି ଧାନ। ସରକାରଙ୍କ ଯେଉଁ ଟୋକନ୍ ଦେବା ନୀତିରେ ଟୋକନ୍ ଦିଅନ୍ତି 6000 କ୍ୱିଣ୍ଟାଲର, କିନ୍ତୁ ମିଲ୍ କି ଟାର୍ଗେଟ୍ ଦିଅନ୍ତି 1000 କ୍ୱିଣ୍ଟାଲର। ଏମିତି ମଣ୍ଡି ଷ୍ଟାର୍ଟରୁ ଏଇ ସମସ୍ୟା ହେଇ ଆସିଲା। ଦୁର୍ଭାଗ୍ୟବଶତଃ ତ କରୋନା ମାଡ଼ି ଆସିଲା ଭାରତବର୍ଷକୁ, ଲକଡାଉନ୍ ଘୋଷଣା କରାଗଲା। ସେଇ ଯେଉଁ 5000 କ୍ୱିଣ୍ଟାଲ ସଦାବେଳେ ପେଣ୍ଡିଂ ରହିଲା, ସେଇ 5000 କ୍ୱିଣ୍ଟାଲ ବର୍ତ୍ତମାନ ଚାଷୀ ଟୋକନ୍ ପାଇଥିବା ବେଳେ ସେଇ 5000 କ୍ୱିଣ୍ଟାଲର ଧାନ ବର୍ତ୍ତମାନ ପେଣ୍ଡିଂ ହେଇକି ଗୋଦାମ ଗୃହରେ ପଡ଼ି ରହିଛି। ଚାଷୀ ବର୍ତ୍ତମାନ ନୂଆ ଧାନ ଅମଳ କରି ଆଦାୟ ଅନୁକୂଳ କଲାବେଳେ ଅକ୍ଷିମୁଠି ପୁରୁଣା ଧାନ ବିକି ନାହିଁ, ଦୁର୍ଦିନରେ ବର୍ତ୍ତମାନ ଗତି କରୁଛି। ସମ୍ବଲପୁରରେ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା, ଧାନ ବିକି ଦୁଇ ପଇସା ରୋଜଗାର କରିବ ଏଇ ଆଶା ବାନ୍ଧିଛି ଚାଷୀ। ମାତ୍ର କରୋନା ବଢ଼ାଇଛି ଚିନ୍ତା, ଫସଲ ଅମଳ କରିଛି କିନ୍ତୁ ଧାନ କାଟିବା ପାଇଁ ଶ୍ରମିକ ମିଳୁନାହାନ୍ତି। ଏଭଳି ପରିସ୍ଥିତିରେ ଧାନ କାଟି କିପରି ଖଳାକୁ ଆଣିବ ତାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଗୋଟିଏ ପଟେ ଅଦିନିଆ ବର୍ଷା କୁଆପଥର ମାଡ଼ ଫସଲ ନଷ୍ଟ କରିଥିବା ବେଳେ ଏବେ ଲକଡାଉନ୍ ଯୋଗୁଁ ହତାଶ ହୋଇଛି ଚାଷୀ। ଆମକୁ ଧାନ ଚାଷ କରିଛୁ, ଚାଷୀମାନଙ୍କୁ ଲେବର ଫେବର କିଛି ନାଇଁ ମିଳିବା, ବହୁତ ଅସୁବିଧା ପାଇଁ ଆମେ ପଡ଼ୁଛୁ। ଧାନ କରୋନା ଭାଇରସର ଲାଗି ଲୋକ ବାଗ ବି ନାଇଁ ମିଳିବା, କାଟବାର ଲାଗି ଧାନ ଅସୁବିଧା, କରା ପିଟି ଦେଇଛି ଧାନ ମାନେ କ୍ଷତି ହେଇଛି। ଧାନ କଟା ମେସିନ୍ ଅଛି, ତାକୁ ଡ୍ରାଇଭର ନାଇଁ ମିଳିବାର, ଆଉ ସେ ଡ୍ରାଇଭର ବା ଏଇ କରୋନା ଲାଗି ବାହାରୁ ଡ୍ରାଇଭର ଆସି ନାଇଁ ପାର୍ବାର, ଯେହେତୁ ଆସି ନାଇଁ ପାର୍ବାର ଆମ ଧାନ କଟା 15-20 ଦିନ ଆଗରୁ କଟା ସରବାର କଥା, କଟା ନାଇଁ ହେବାର ହେତୁ ମଝିରେ କରା 2 ତାରିଖ କରା ପଡ଼ିକରି କମସେ କମ 8 କ୍ୱିଣ୍ଟାଲରୁ 10 କ୍ୱିଣ୍ଟାଲ ଧାନ ପୁରା ଝଡ଼ିଗଲାନ। ବହୁତ ଶୋଚନୀୟ ଅବସ୍ଥା, ଇ କରୋନା ଲାଗି ବାହାରୁ ଡ୍ରାଇଭର ଆସି ନାଇଁ ପାର୍ବା। ସେପଟେ ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା, ସମ୍ବଲପୁରରେ 54 ମଣ୍ଡିରେ ପ୍ରାୟ 10,70,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ, ଏଥିପାଇଁ ଖୋଲିଲାଣି ମଣ୍ଡି। ଚଳିତ ବର୍ଷ 13,905 ଜଣ ଚାଷୀ ଧାନ ବିକ୍ରି କରିବା ନେଇ ତାଲିକା ମଧ୍ୟ ବାହାରିଛି। ପ୍ରତ୍ୟେକ ମଣ୍ଡିରେ 35 ଜଣ ଧାନ ବିକି ପାରିବା ନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ହୋଇଛି, ମାତ୍ର ଚାଉରପୁର ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଧାନ ସଂଗ୍ରହ କରାଯାଇପାରିନି। ଏଥର ମଣ୍ଡିରେ ଧାନର ମାପ ନ ହୋଇ ସିଧାସଳଖ ମିଲ୍ରେ ମାପ ହେବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି, ଯାହାକୁ କି ଚାଷୀମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ଅନ୍ୟପଟେ ପ୍ରଶାସନ ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରିବୁ ନାହିଁ ବୋଲି ସୋସାଇଟି ପକ୍ଷରୁ କୁହାଯାଇଛି। ପ୍ରଶାସନର କିଛି ଅସାଧୁ କର୍ମଚାରୀ ଯେଉଁମାନେ ମିଲର ମାନଙ୍କ ସାଙ୍ଗେ ଜଡ଼ିଥାନ୍, ସେମାନଙ୍କର ଲାଗି ବୋଲିକରି ଧାନ ନାଇଁ ଉଠବାର ମେନ୍ କାରଣ। ଏତେବେଳେ କେନ୍ସି ମିଲର ରିପ୍ରେଜେଣ୍ଟେଟିଭ କି କେନ୍ସି ମିଲ୍ ମାଲିକ ଇନ୍କେ ପ୍ରେଜେଣ୍ଟ ନୁହେଁ ହୁଅନ୍ତା, ସେମାନେ ଧାନ ଘିନ୍ବେ କି ନାଇଁ ଘିନନ୍ ତାଙ୍କର କିଛି କାଣା ଚିନ୍ତାଧାରା ସେମାନେ ଏତେବେଳେ ଲୋକ ନୁହେଁ ଜଣା, ବୋଲେ ସେ ଧାନଟା କେନ୍କେ ଯିବା, ଧାନଟା ପଠେଇଦେଲେ ସେମାନେ ଅନଲୋଡ଼ ବି ନାଇଁ କରନ୍। ସେଥିର୍ଲାଗି ବୋଲିକରି ଆମେ ଚାହୁଁଛୁ ଯେ ଇନ ଧାନ ଅନଲୋଡ଼ ହଉ, ଆଜି ମାନେ ଇନୁ ଲୋଡ଼ କରିକି ତାଙ୍କର ଗାଡ଼ିରେ ନଉ, କିନ୍ତୁ ଏଇଟା ନାଇଁ ହେଇପାର୍ବା ରାସ୍ତ। ଆଉ ଏଇଥର ଯେନ୍ ଅବସ୍ଥା କରୋନା ଲାଗି ବୋଲିକରି, ଏକରେ ତ ଲେବର ପ୍ରୋବ୍ଲେମ, ଯାହା କିଛି ହାରଭେଷ୍ଟରରେ ଦାୟୀ ହେବା ସେଟା ହେଇଯାଏ, ନହେଲେ ଚାଷୀ ଧର ଆଉ ବି ବିଷ ଖାଇବେ, ବହୁତ ନୁକସାନ ହେବା। ଗଲା ଥର ମିନିମମ୍ ଗୋଟେ ଗୋଟେ ଟ୍ରିପ୍ରେ ମାନେ 1.5 କ୍ୱିଣ୍ଟାଲ 2 କ୍ୱିଣ୍ଟାଲ ଲେଖା ବି କାଟିଛନ୍ ସାର୍। ଯାହା ପ୍ରଶାସନ ପାଖେ ବି ଯାଇକରି ଯେତେ ହାପ୍ସି କୋଚଡ଼େ ହେଲେ ସେଟା ବି ଶୁଣବାର୍ ଲାଗି ପ୍ରଶାସନ ନାରାଜ। ତ ଚାଷୀ ବାଧ୍ୟ ହେଇକିରି ଯେନ୍ତା କର୍ବା, ତାର ତ ରଖି ତ ନାଇଁ ପାରେ ନା, ସବୁ ଚାଷୀ ରଖବାର ଜାଗା ବି ନାହିଁ। ଏବେ ୱେଦର ଯେନ୍ତା ଖରାପ କରୁଛେ, ସେ ଅନୁସାରେ ତା ମାନେ ଚାଷୀ ଧାନ ସେଲ୍ କରବାର୍ ଲାଗି ବାଧ୍ୟ। କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ଡହଡହ ଖରା ଉଜାଡ଼ି ଦେଇଛି ଚାଷୀର ଫସଲ। ଏବେ କୁଆପଥର ବର୍ଷାରେ ଉଜୁଡ଼ି ଯାଇଛି ବର୍ଷକର ପରିଶ୍ରମ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ବିନିକାର। ଫସଲ ଅମଳ ସମୟରେ ବିଲରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ଉଜୁଡ଼ା ଚାଷକୁ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ। ଫସଲ ବୀମା ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ କୌଣସି ଅଧିକାରୀ କ୍ଷେତ ପରିଦର୍ଶନ କରିବାକୁ ଆସିନାହାନ୍ତି। ଶେଷରେ ସହାୟତା ପାଇଁ ବିନିକା ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଗଲା 5 ତାରିଖରେ ବହୁତ କାଳ ବୈଶାଖିଲେ ମୋର ସବୁ ଧାନ ଯେତେ ନଷ୍ଟ ହେଇଯାଇଛେ, ଆଉ ସେ ଜମିର ଇନ୍ସୁରାନ୍ସ ବିଲ୍ କରିଥିଲି। ଆର୍ ଗଲା 6 ତାରିଖରେ ମୁଇଁ ଇନ୍ସୁରାନ୍ସ କମ୍ପାନୀକେ ହେଲ୍ପଲାଇନ୍ ନମ୍ବର୍କେ ତ ଫୋନ୍ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଆଜି 10-11 ତାରିଖ ହେଲାନ କାହାରି ଦେଖା ନାହିଁ, ବୋଲେ ସେଥିର୍ଲାଗି ସାହାଯ୍ୟ ପାଇବାର୍ ଲାଗି ମୁଇଁ ସରକାରୀ ଆମର ତହସିଲଦାର ଆଜ୍ଞାଙ୍କ ନିକେ ଆସିଛି। କଥାରେ ଅଛି ଚାଷୀ ହସିଲେ ଦେଶ ହସିବ, ମାତ୍ର ନା ଚାଷୀର ଦୁଃଖ ସରୁଛି ନା ଚାଷୀ ମୁହଁରେ ହସ ଫୁଟୁଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ସମ୍ବଲପୁରରୁ ମଳୟ ଭୋଇ, ସମ୍ବଲପୁର ବୁର୍ଲାରୁ ଜ୍ୟୋତିନନ୍ଦ ଓ ସୁବର୍ଣ୍ଣପୁର ବିନିକାରୁ ସୁଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।